ଯଦି କହିବା ପୂର୍ବରୁ ବି ଟଙ୍କା ବାଣ୍ଟୁଥିଲେ ଏବେ ବି ଟଙ୍କା ବାଣ୍ଟୁଛନ୍ତି। ଯଦି କହିବା କାର୍ଯ୍ୟକ୍ରମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟଙ୍କା ବଣ୍ଟା ଅଭିଯାନ ଏଠି ଚାଲିଛି। ଆଉ ଯେଉଁ ଭିଜୁଆଲ୍ସ ଆପଣ ଦେଖୁଥିଲେ, ପ୍ରଥମର ଭିଜୁଆଲ୍ସ ଯଦି କହିବା, ଆପଣ ଯେତେବେଳେ ପ୍ରଥମରେ ଭିଜୁଆଲ୍ସ ଦେଖିଥିଲେ କିଛି ମହିଳା ଟଙ୍କା ବାଣ୍ଟୁଥିଲେ, ବର୍ତ୍ତମାନର ଯେଉଁ ଭିଜୁଆଲ୍ସ ଆସିଛି, ମୁଁ ସେ ଭିଜୁଆଲ୍ସ ଆପଣ ଲଗାତାର ଭାବରେ ଦେଖାନ୍ତୁ, ଆମ ଦର୍ଶକ ଜାଣିରଖିବେ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଏଠି ଟଙ୍କା ବଣ୍ଟା ଅଭିଯାନ ଚାଲିଛି। ଆଉ ଏ ଅଭିଯାନ ଶେଷ ହୋଇପାରୁନାହିଁ, ଏ ଅଭିଯାନ ଲମ୍ବା ଭାବରେ ଚାଲିଛି। ସକାଳରୁ ଆରମ୍ଭ ହୋଇକି ଦିନ 12 ବାଜିଲାଣି ଆଜି, ଆଉ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କା ବଣ୍ଟା ଚାଲିଛି। ଆଉ ଏଇଠି ହିଁ ଜଣାପଡ଼ିଯାଉଛି ଲୋକେ କେତେ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି। ଯଦି କହିବା ଲୋକେ ଯେଉଁ ଭଲ ପାଇବାର କଥା କହୁଛନ୍ତି, ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉନାହାନ୍ତି, ଲୋକଙ୍କୁ ଟଙ୍କା ଦେଇକି BJD ଆଣିଛି ସଭାକୁ। ଆଉ ମୁଁ କ୍ୟାମେରା ପର୍ସନ୍କୁ କହିବି, ଯଦି ଲଗାତାର ଭାବରେ ଟିକେ ସେ ଭିଡ଼ିଓର ଭିଜୁଆଲ୍ସ ବି ଦେଖେଇବେ, ଏଠି ପୋଲିସର ଉପସ୍ଥିତି ରହିଛି, ପୋଲିସ ଏଠି ଅଛନ୍ତି, କିନ୍ତୁ ତାଙ୍କର ଉପସ୍ଥିତିରେ ଏଠି ଟଙ୍କା ବଣ୍ଟା ଚାଲିଛି। ଶହ ଶହ ଲୋକଙ୍କୁ ଏଠିକି ଅଣାଯାଇଛି, ଭିଡ଼ ଜମା କରାଯାଇଛି, କିନ୍ତୁ ଏ ଭିଡ଼ ହିଁ ଏ ଭିଡ଼ ବୟାନ କରୁଛି, ଏ ଭିଡ଼ କେବଳ ଭଲ ପାଇବା ପାଇଁ ନୁହେଁ ମୁଖ୍ୟମନ୍ତ୍ରୀଙ୍କୁ, ଏଠି ଟଙ୍କା ବଣ୍ଟାର ଅଭିଯାନ ଚାଲିଛି। ପୂର୍ବରୁ ଯଦି ଆମେ କହିବା, ପୂର୍ବର ଭିଜୁଆଲ୍ସ ବି ଆପଣ ଲଗାତାର ଭାବରେ ସ୍କ୍ରିନ୍ରେ ଦେଖାନ୍ତୁ, ଦିତିଶ୍ରୀ କିଭଳି ଭାବରେ ମହିଳାମାନେ ଟଙ୍କା ବାଣ୍ଟୁଥିଲେ, ଆଉ ବର୍ତ୍ତମାନ ଯଦି କହିବା ପୁରୁଷମାନେ ଟଙ୍କା ବାଣ୍ଟୁଛନ୍ତି। ପ୍ରଥମେ 200-300 ଟଙ୍କାକୁ 200-300 ଟଙ୍କା ଯାଉଥିଲା, ଆଉ ବର୍ତ୍ତମାନ 500 ଟଙ୍କା ଦେଇକି ଲୋକଙ୍କୁ ଭୋଟ ପିଛା ଅଣାଯାଉଛି। ଆଉ ଯେତେବେଳେ ଟଙ୍କା ଆସୁଛି, ଟଙ୍କା ଯେତେବେଳେ ଆସୁଛି, ଟଙ୍କାକୁ କିଭଳି ଭାବରେ ବଣ୍ଟାଯିବ ତାକୁ ନେଇକି ମଧ୍ୟ ଦାୟିତ୍ୱ କରାଯାଇଛି। ପ୍ରଥମେ ଲିଷ୍ଟ କରାଯାଉଛି, ଲିଷ୍ଟିଂ କରାଯାଉଛି, ଲିଷ୍ଟ କରାଯାଇକି ପଇସା ବଣ୍ଟା ଯାଉଛି, ଲିଷ୍ଟ କରିକି ପଇସା ବଣ୍ଟା ଯାଉଛି, ଏବଂ ବିଭିନ୍ନ ଜାଗାରେ ଲିଷ୍ଟ କରାଯାଉଛି, ଫଟୋ ଉଠା ହେଉଛି, ଏବଂ ତାଙ୍କ ପାଖରେ ସେମାନେ ନିଜେ ମଧ୍ୟ ରଖୁଛନ୍ତି କିଭଳି ଭାବରେ, ଯଦି କହିବା ଫଟୋ ଉଠାଇ ସାରିଲା ପରେ ସେମାନେ ମଧ୍ୟ ରଖୁଛନ୍ତି କି କାହା କାହାକୁ ପଇସା ଯାଇଛି, କାହା କାହାକୁ ପଇସା ଯାଇନି। କିନ୍ତୁ ଆପଣ ବର୍ତ୍ତମାନର ଯେଉଁ ଭିଜୁଆଲ୍ସ ଆସିକି ଆମର ପାଖରେ ଯେଉଁ ଭିଜୁଆଲ୍ସ ଲାଗିଛି, ପ୍ରଥମର ଭିଜୁଆଲ୍ସ ଯଦି କହିବା ମହିଳାମାନେ ବାଣ୍ଟୁଥିଲେ, ବର୍ତ୍ତମାନର ଭିଜୁଆଲ୍ସ ଯଦି କହିବା ପୁରୁଷମାନେ ବାଣ୍ଟୁଛନ୍ତି, ଆଉ ତାଙ୍କ ଭିତରେ ଯେତେବେଳେ ପଇସାର ହିସାବ କିତାବ ଛିଡ଼ି ପାରୁନାହିଁ, ସେହି ସମୟରେ ପୁଣି ଥରେ ତାଙ୍କ ଭିତରେ ଯୁକ୍ତିତର୍କ ହୋଇଛି, ଏବଂ 500 ଟଙ୍କିଆ ନୋଟ୍ ବଣ୍ଟା ଯେଉଁ ରହିଛି ଖୁଲ୍ଲମ୍ ଖୁଲ୍ଲା ଚାଲିଛି। ଗୋଟିଏ ପଥେ ମୁଖ୍ୟମନ୍ତ୍ରୀ ସଭାରେ ଭାଷଣ ଦେଉଛନ୍ତି, ଏବଂ ତାଙ୍କର ଷ୍ଟାର ପ୍ରଚାରକ ଦୁଇ ଯିଏ ରହିଛନ୍ତି ସେ ମଧ୍ୟ ଏଠି ଭାଷଣ ଦେଉଛନ୍ତି, ଲୋକଙ୍କୁ ସମ୍ବଲପୁରୀ କଥା କହୁଛନ୍ତି। କିନ୍ତୁ ଗୋଟିଏ ପଥେ ଯଦି ସମ୍ବଲପୁରୀ କଥା କହିଦେଲେ ଯେ ଲୋକ ତାଙ୍କୁ ଭଲ ପାଇବେ ତାହା ନୁହେଁ, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକଙ୍କୁ ସଭାକୁ ଆଣିବା ପାଇଁ 500 ଟଙ୍କା ମୁଣ୍ଡ ପିଛା ଏଠି ବଣ୍ଟା ଯାଇଛି। ଏଠୁ ହିଁ ଜଣାପଡ଼ିଯାଉଛି କି କିଭଳି ଭାବରେ BJDକୁ ହାରିବାର ଭୟ ଚାଲିଛି। ପୋଲିସର ଉପସ୍ଥିତି ରହିଛି, ମୁଁ କ୍ୟାମେରା ପର୍ସନ୍କୁ ଲଗାତାର ଭାବରେ କହିବି, ସେ ଚିତ୍ର ଦେଖିବେ, ପୋଲିସର ଉପସ୍ଥିତି ରହିଛି, ଜିଲ୍ଲା ପ୍ରଶାସନ ରହିଛି, କିନ୍ତୁ ସେମାନଙ୍କର ସମସ୍ତଙ୍କର ଉପସ୍ଥିତିରେ ଏଠି ଟଙ୍କା ବଣ୍ଟା ଅଭିଯାନ ଚାଲିଛି। ଆଉ ଏକ୍ସକ୍ଲୁସିଭ ଭିଜୁଆଲ୍ସ ଦୁଇ ଦୁଇଟି ଆମ ହାତରେ ଲାଗିଛି, ଯେଉଁ ଦୁଇ ଦୁଇଟି ଭିଜୁଆଲ୍ସକୁ ମୁଁ ଲଗାତାର ଭାବରେ ଆପଣଙ୍କୁ ଇତିଶ୍ରୀ ଅନୁରୋଧ କରିବି, ସେ ଭିଜୁଆଲ୍ସ ଦେଖେଇବେ, ସେ ବାଇଟ୍ ମଧ୍ୟ କି ଶୁଣେଇବେ କିଭଳି ଭାବରେ ଲୋକଙ୍କୁ ଏଠି ଟଙ୍କା ବଣ୍ଟା ଚାଲିଛି। ତାର ଏକ୍ସକ୍ଲୁସିଭ ଭିଜୁଆଲ୍ସ ମଧ୍ୟ ଆମ ହାତରେ ଲାଗିଛି, ଅର୍ଗସ୍ ହାତରେ ଲାଗିଛି, ପୂର୍ବରୁ ବି ମଧ୍ୟ ବଣ୍ଟା ଯାଇଥିଲା, ଆଉ ଏବେ ମଧ୍ୟ ଲୋକଙ୍କ ଭିତରେ ସେଇ ଅଭିଯାନ ଚାଲିଛି। ସକାଳ ଯଦି କହିବା 8 ସମୟରୁ ଆରମ୍ଭ କରିକି ବର୍ତ୍ତମାନ ଦିନ 12 ସମୟ ହେଲାଣି, ଲଗାତାର ଭାବରେ ଲୋକଙ୍କୁ ଏଠି ଟଙ୍କା ବଣ୍ଟା ଚାଲିଛି। ଆଉ ଯଦି କହିବା 25 ବିକାଶ ଯଦି ଏତିକି ହେଇଛି, 25 ବିକାଶର ନାରା ଯଦି ଲୋକଙ୍କ ପାଖରେ ଏତିକି କୁହାଯାଉଛି, ଯଦି ଡିମ୍ଡିମ ବାଡ଼ଉଛନ୍ତି, ତାହେଲେ ଏତେ ଟଙ୍କା କାହିଁକି ବଣ୍ଟା ଯାଉଛି, ଲୋକଙ୍କୁ ଟଙ୍କା ବାଣ୍ଟିକି କାହିଁକି ଅଣାଯାଉଛି, ଲୋକଙ୍କ ଏତିକି ଭିଡ଼ ଜମେଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଯଦି ଏତେ ଭଲ ପାଉଛନ୍ତି, ତାହେଲେ ପଇସା ଦେଇକି କାହିଁକି ଅଣାଯାଉଛି, ଇଏ ଏକ ବଡ଼ ପ୍ରଶ୍ନ। ମୁଁ ଲଗାତାର ଭାବରେ ଇତିଶ୍ରୀ ଆପଣଙ୍କୁ ସେ ଭିଜୁଆଲ୍ ଦେଉଛି। ଆମେ ତିନିଟି ଭିଜୁଆଲ୍ର ଯଦି ଆମେ କଥା କହିବା, ଗୋଟେ ପଟେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ, ଆଉ ଗୋଟେ ପଟେ ମହିଳାମାନେ ଟଙ୍କା ବାଣ୍ଟୁଛନ୍ତି, ଆଉ କିଛି ତାପରେ ଆଉ ଗୋଟେ ଭିଜୁଆଲ୍ ହେଉଛି କିଛି ପୁରୁଷମାନେ ଟଙ୍କା ବାଣ୍ଟୁଛନ୍ତି। ଏବଂ ଏଇ ଯେଉଁ ଟଙ୍କା ବଣ୍ଟା ଅଭିଯାନ, ସେ ହେଉଛି ଗୋଟେ ପୁରା ବ୍ଲୁ ପ୍ରିଣ୍ଟ କରାହେଉଛି, ଗୋଟେ ଢାଞ୍ଚାରେ ସେଟା କରାହେଉଛି, ଏବଂ କାହା ପରେ କେମିତି ହେବ ସେ ପର୍ଯ୍ୟାୟ ପୁରା ରେଡ଼ି କରିକି ପୂର୍ବରୁ ବ୍ଲୁ ପ୍ରିଣ୍ଟ କରାହେଉଛି। ଏବଂ ଆଜି କାର୍ଯ୍ୟକ୍ରମ ଗୁଡ଼ିକରେ ନିର୍ବାଚନ ପ୍ରଚାର ଯେତେବେଳେ ଚାଲିଛି, ସେତେବେଳେ ଏହି ବ୍ଲୁ ପ୍ରିଣ୍ଟକୁ ମାନେ ସାମ୍ନାକୁ ଅଣାଉଛି, ଲୋକଙ୍କୁ ଟଙ୍କା ବଣ୍ଟା ଯାଉଛି, ଏବଂ ଏଇ ଯେଉଁ ସମର୍ଥନ ମାନେ ଏଠି କୁହାଯାଉଛି କି ନିଜ ମନରୁ ଆସିକି ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ କରନ୍ତୁ ନାହିଁ, ଅଭିନୟ କରାଯାଉଛି ଲୋକଙ୍କୁ ଆଣିକି, ଏଠି ମହିଳାମାନଙ୍କର ଭିଡ଼ ଜମୁଛି, ଏଠି ପୁରୁଷଙ୍କର ଭିଡ଼ ଜମୁଛି, ଏବଂ ତାଙ୍କୁ କୁହାଯାଉଛି କି ଧର ନିଅ ଟଙ୍କା ରଖ, ଏବଂ ଷ୍ଟେଜ୍ରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା କହିବେ ତାପରେ ତୁମେ ଚିତ୍କାର କର, ସମର୍ଥନ କରୁଛୁ ବୋଲି କୁହ, କିନ୍ତୁ ଏଟା ସତ୍ୟସତ୍ୟକା ସମର୍ଥନ ନୁହଁ, ଏଟା ହେଉଛି ଟଙ୍କା ଦିଆ ସମର୍ଥନ, ଟଙ୍କା ବଣ୍ଟା ଯାଉଛି ଏବଂ ସମର୍ଥକଙ୍କୁ କିଣି ଅଣା ହେଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ରଖାଯାଉଛି।
निहाती भाव रे आपण जहा कहुतले सब कथा सत काहीं आपण जो विजुअल्स देखौछन्ती गोटे पटे मुख्यमंत्री अभिभाषण रखुछन्ती अन्य पटे दुई दुईटी जगार एठी टंका बंटा जाउछी धनुपाली छकरे लगातार भाव रे सकल आठटा समय रु धरिकी दिन बारटा हो गलानी लोकों भितर टंका बंटा अभियान चली लोकों भितर भाग छिंडी पारु नाही लोकों भितर झगड़ा सृष्टि होउछी लोकों भितर बचसा मध्य होउछी किंतु अन्य पटे जदि कहिबा लोकों भल पाउछन्ती बोली लोके एते भिड़ करिछन्ती बोली तांकर कर्मी ठु आरंभ करिकि तांकर जो हेवी वेट नेता माने कहउछन्ती किंतु तहार प्रकृत चित्र प्रकृत घटना वर्तमान अर्गस हाथ में लगी एक्सक्लूसिव विजुअल्स आम देखु कि भाव में लोकों भितर टंका बंटा चली टंका बंटा चलवापर और लोके जो रही स्वीकार कर टंका नहीं कि सभा को आसी बाइट को जदि कह इतिश्री आउ थे शुणई पारे लोकों पाखे कि भाव में गोटे छोट छुआ जे अठर वर्ष रु कम जदि आम कह जे नाबालिका कि भाव में अणाई और कहुई कहुई कि 200 टंका ने आ तो जदि सी तो भोट दे पारे ना सभा को कहीं अणा जाए तो सभा को आणिक रखा कौन पर कहीं टा दिखाई मुंड पिठा ये टंका कणा जाऊँगी समस्त सूचना संबलपुर सीधा सड़क आम सहित लाइव जोड़ी होते सतरूपा और समर्थकों को टाणी आने किणिकी अणा जा बजे रो कर्मी अच्छा महिला हूँ कि पुरुष हूँ से विजुअल्स जहाँ आम चित्र देखुचे से सका आज लग पड़ते टंका बांटुचार और मुंड पिछा क्या दुईश तीन शह पांच शह दे कि मुख्यमंत्री कार्यक्रम को डाकुंटे कहते कि तुम टंका नि समर्थन कर पुणी शुणा से बैट नाबालिका जनक कौन कौन जदि आपणको आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।